ଆଜି ଚଳିତ ବର୍ଷର ପ୍ରଥମ ଶ୍ରାବଣ ସୋମବାର। ହର ହର ମହାଦେବ ବମ୍ ଭୋଲେ ବମ୍ ଜୟ ଶିବ ଶମ୍ଭୁ ଧ୍ୱନିରେ ପ୍ରକମ୍ପିତ ହେଉଛି ଏକାମ୍ର କ୍ଷେତ୍ର। କ୍ଷୀର ବେଲପତ୍ର ଫୁଲଭୋଗ ଲାଗି ପାଇଁ ଶ୍ରଦ୍ଧାଳୁଙ୍କ ଲାଗିଛି ଭିଡ଼। ଶିବମୟ ହୋଇଛି ପୁରା ପରିବେଶ। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର ଥିବାରୁ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଛୁଟି ଆସିଛନ୍ତି ଶ୍ରଦ୍ଧାଳୁମାନେ। ଶ୍ରାବଣ ସୋମବାର ପାଇଁ ଲିଙ୍ଗରାଜ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ହୋଇଥିଲା। ଚଳିତ ବର୍ଷ ଯୋଡ଼ା ଶ୍ରାବଣ ହୋଇଥିବାରୁ ପୂର୍ବରୁ ନୀତି ନିର୍ଘଣ୍ଟ କରାଯାଇଛି। ଆଗ ଅପେକ୍ଷା ଅସୁବିଧା କିଛି ନାହିଁ, ସୁବିଧାରେ ଆସିହେଉଛି ଆଉ ଆସିବି। ପ୍ରଥମ ବର୍ଷ ତ ଏଇଟା ଆଉ କାଲି ତ 3ଟାରୁ ଉଠିଥିଲୁ ଆଉ ଦୁଇ ଗୋଟାଏରୁ ରହିକି ଆଉଛୁ ଆଉ ମାନେ ପୂର୍ଣ୍ଣ ହେଇଛି। ମାନସିକ କିଛି କରୁନାହିଁ, ଯାହା ଦେବା କଥା ପ୍ରଭୁ ଦେଇଛି, ସେ ତାଙ୍କର ଅନୁଭୂତି ନେଇ ସେ ଚାଲିବେ, ଆମ ଅନୁଭୂତି ନେଇ ଆମେ ଚାଲିବୁ ନା ଆଉ କ'ଣ କହିବି। ଆଜି ବାବାଙ୍କ ପାଖରେ ଜଳ ଲାଗି କରିଛନ୍ତି ମାନସିକଧାରୀ। ମନ୍ଦିର ପକ୍ଷରୁ ଭକ୍ତଙ୍କ ସୁରୁଖୁରୁରେ ଦର୍ଶନ ସହ ପାଣି ଲାଗି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଭୋର 3ଟାରୁ ମନ୍ଦିର ଦ୍ୱାର ଖୋଲାଯିବା ସହ 3:30ରେ ଆଳତୀ ଏବଂ ଅବକାଶ ନୀତି ସରିବା ପରେ 4ଟାରୁ ସାହାଣ ମେଳା ଦର୍ଶନ କରିଥିଲେ ଭକ୍ତମାନେ। ଭୋର 4ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଦର୍ଶନ ସହ କାଉଁରିଆ ପାଣି ଢାଳିଥିଲେ। ସେପଟେ ଶ୍ରାବଣ ମାସରେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କଲେ ସୁଖ ସମୃଦ୍ଧି ବୃଦ୍ଧି ସହ ପୁଣ୍ୟ ଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏନେଇ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଶ୍ରଦ୍ଧାଳୁ ଧାଇଁ ଆସିଛନ୍ତି ଏକାମ୍ର କ୍ଷେତ୍ର। ଯେଉଁମାନେ ଜଳ ଧରି ଆସିଲାକି ଭକ୍ତମାନେ ଆସୁଛନ୍ତି ତାଙ୍କ ପାଇଁ ସ୍ୱତନ୍ତ୍ର ଲାଇନ୍ କରାଯାଇଛି। ସେମାନେ ସେ ଲାଇନ୍ ମାଧ୍ୟମରେ ଯାଇ ମହାପ୍ରଭୁଙ୍କୁ ରାତି 3:30ରୁ ପାଣି ଲାଗି କଲେଣି। ଆଉ ସାଧାରଣ ଭକ୍ତ ଯେଉଁମାନେ ଆସୁଛନ୍ତି ସେମାନେ ତାଙ୍କର ଅନ୍ୟ ଅଲଗା କ୍ୟୁ, ତାଙ୍କ ପାଇଁ ଅଲଗା କ୍ୟୁ କରାଯାଇଛି। ସେମାନେ ଅଲଗା କ୍ୟୁରେ ଯାଇ ମହାପ୍ରଭୁ ଦର୍ଶନ କରି ଆସିବେ। କେବଳ ଲିଙ୍ଗରାଜ ମନ୍ଦିର ନୁହେଁ, ମନ୍ଦିର ମାଳିନୀ ଭୁବନେଶ୍ୱରର ବିଭିନ୍ନ ଶୈବପୀଠରେ ସକାଳୁ ସକାଳୁ ଶ୍ରାବଣ ମାସ ପାଳୁଥିବା ଶ୍ରଦ୍ଧାଳୁ ତଥା କାଉଁରିଆଙ୍କ ଭିଡ଼ ଦେଖିବାକୁ ମିଳୁଛି। ଭୁବନେଶ୍ୱର ଭିଡିଓ ଜର୍ନାଲିଷ୍ଟ ସୁମନ ସାହୁଙ୍କ ସହ ଚିନ୍ମୟ ସାହୁ, ଅର୍ଗସ୍ ନ୍ୟୁଜ୍।